ଖରାଦିନିଆ ପଖାଳ ଦିବସକୁ ଆପଣମାନଙ୍କୁ ସ୍ୱାଗତ। ମୋର ଆଜି କୁଣ୍ଡେ ଖାଇବାର ଅଛି, ତେଣୁ ମୁଁ ନେଇଯାଇଛି କଞ୍ଚା ଲଙ୍କା, ଗୋଟେ ଫ୍ରାଏ ମାଛ, ଆଉ କିଛି ଚୁନା ମାଛ, ଆଉ ଗୋଟେ ସୋରିଷ ମସଲାରେ ଭଜା ହେଇଥିବା ଫ୍ରାଏ କରାହେଇଥିବା ମସଲା ମାଛ ଆପଣ ଦେଖିପାରୁଥିବେ। ଆଉ ସାଙ୍ଗରେ ଅଛି ଲଙ୍କା, ଲୁଣ, ରସୁଣ, ପିଆଜ, ଟିକେ ନାକୁ ଅଦା, ଆଉ ସାଙ୍ଗରେ ଅଛି କୁଣ୍ଡେ ପଖାଳ। ଏ କଂସାର ସାଇଜ୍ ଦେଖି ଆପଣ ଅନୁମାନ କରିପାରୁଥିବେ। ତା ସାଙ୍ଗରେ ଅଛି ଦହି, ତା ସାଙ୍ଗରେ ଟିକେ ଲେମ୍ବୁ, ଲେମ୍ବୁ ତ ନାହିଁ, ଆଉ ଟିକେ ଅଦା ଅଛି। ଲୁଣ ଅଲରେଡ଼ି ପଡ଼ିଯାଇଛି। ଏବେ ଭାତ ଗୋଳା ହେଲା, ଖାଇବା ଷ୍ଟାର୍ଟ କରିବା। ଭାତଟା ଗୋଳା ସରିଗଲା ଆପଣ ଦେଖିପାରୁଥିବେ। ତାପରେ ଟିକେ ପାଗଟା କରିବା, ମାଛଟା ଖିଆ ହେବ ନା, କଞ୍ଚା ଲଙ୍କା ପାଗ ନ କଲେ ଆଉ କି ମଜା। ତ ଫାଇନାଲି ପାଗ ରେଡ଼ି ଆପଣ ଦେଖିପାରୁଥିବେ।